ହାଏ ସାଙ୍ଗମାନେ, ଆଜି ମୁଁ ଯାଉଛି ମାଛ ବେସର କରିବା ପାଇଁ। ଆସନ୍ତୁ ଆପଣମାନେ ବି ଦେଖିବେ କେମିତି ମୁଁ ମାଛ ବେସର କରୁଛି। ମାଛ ଏବେ ସନ୍ତୁଳି ଦେବା। ଫାଷ୍ଟ କଡ଼େଇ ବସେଇଦେଲି, ତାୱା ତାୱା ବସେଇ ଦେଇକି ଗୋଟେ ଗୋଟେ ମାଛ ମୁଁ ହଳଦୀ ଗୁଣ୍ଡ ଗୋଳେଇ ଦେଇଛି। ଗୋଳେଇକି ଏବେ ତେଲ ପକାଇକି ସବୁ ପକାଇଦେବା। ଆଉ ଟିକେ ଭାଜି ବାହାର କରିସାରିଲେଣି। ସନ୍ତୁଳା ମାଛ ବି ଭାରି ଟେଷ୍ଟ। ଆସ୍ତେ ଆସ୍ତେ ତେଲ ବି ଟିକେ ପକାଇଦେବା। ରୋଷ୍ଟ ହେଇକି ଭାଜିଲେ ଟିକେ ଭଲ ଲାଗିବ। ଆସ୍ତେ ଆସ୍ତେ କରି ଓଲଟେଇ ଦେଉଛି। ଓଲଟା ସରିଲା ପରେ ପୁରା ରୋଷ୍ଟ ହେଇ ଭାଜିଯିବ। ମାଛ ଆମର ଫ୍ରାଏ ହେଇଗଲା। ଥାଳିକୁ ବର୍ତ୍ତମାନ ସବୁ ଜାଗା ଗୋଟେ ଗୋଟେ କରି ବାହାର କରିଦେବା। ବର୍ତ୍ତମାନ ବାହାରି ପଡ଼ିଲା ସବୁତିକ। ପ୍ରଥମେ କଡ଼େଇ ବସେଇବା। କଡ଼େଇ ତାତିଗଲା ପରେ ଅଳ୍ପ ଟିକେ ତେଲ ପକାଇବା। ହଁ ହଁ। ତେଲ ଅଳ୍ପ ଉଷୁମ ହେଇସାରିଲା ପରେ ଆମେ ଫୁଟଣ ପାଇଁ ମୁଁ ରଖିଛି ସୋରିଷ, ପାନମଧୁରୀ, ଭୃସଙ୍ଗ ପତ୍ର, ପିଆଜ, ଟମାଟୋ ଆଉ ରସୁଣ ସୋରିଷ ମିଶାଇ ମସଲା ବାଟିଛି। ବେସର କରିବି ମାଛ ବେସର। ସୋରିଷ ଫୁଟିଲା ପରେ ଆମେ ପ୍ରଥମେ କ'ଣ କରିବା, ପିଆଜ ପକାଇଦେବା। ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ ଫୁଟଣ ସବୁ ପକାଉଛି ନା, ତ ସେଥିପାଇଁ ମୋ ଫେସ୍ ଦେଖାଯାଉନି। ପିଆଜ ପକାଇଦେଲା ପରେ ଆମେ ପିଆଜଟାକୁ ଟିକେ ଘାଣ୍ଟି ଦେବା। ମୁଁ ଖୋଜୁଛି ପିତିପାତିଆ, କେଉଁଠି ସେ ରଖିଲି ପିତିପାତିଆ। ମୁଁ କଡ଼େଇ ବିନା ପିତିପାତିଆ କେମିତି କରିବି? ପିତିପାତିଆ ଏବେ ମିଳିଗଲା, ତ ଆମେ ଟିକେ ଘାଣ୍ଟ ଘୁଣ୍ଟିକି ଟିକେ ପିଆଜଟା ଟିକେ କରିଦେବା। ପିଆଜଟା ଟିକେ ଅଳ୍ପ ଟିକେ ନାଲି ହେଇକି ପୁରା ରୋଷ୍ଟ ହେଇକି ଭାଜି ହେଇଗଲା ପରେ ଆମେ ଆକୁ ଟିକେ ସମୟ ଛାଡ଼ିଦେବା। ପୁଣି ଆଉଥରେ ପକାଇଦେବା ଭୃସଙ୍ଗ ପତ୍ର ଘାଣ୍ଟି ଭାଜି। ସୋରିଷ, ରସୁଣ, ଇଏ ହେଉଛି ଆମର ଶୁଖିଲା ଲଙ୍କା ବେସର, ବାଟିକିରି ମସଲା ସୋରିଷ ବାଟିକି ବେସର। ରଖିଛି। ଏଥିରେ ଆମେ ପିଆଜ ଉପରେ ଆମେ ମସଲା ପକାଇଦେବା। ପିଆଜ ଆମର ବେସର ଭାଜି ହେଇଗଲା ପରେ, ଟିକେ ରୋଷ୍ଟ ହେଇ ଭାଜିଲା ପରେ ବେସର ପକାଇଦେବା ଆମେ। ମସଲାଟା ଆମେ ଟିକେ ଭାଜିଦେବା। ବେସର ଉପରେ ଥରେ ଅଳ୍ପ ଟିକେ ପାଣି ଦେଇକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ଅଳ୍ପ ଅଳ୍ପ ଆମେ ମିକ୍ସ ହେଲା ପର୍ଯ୍ୟନ୍ତ ଟିକେ ଘାଣ୍ଟି ଦେବା। ଟିକେ ଘୋଡ଼ଣୀ ଘୋଡ଼େଇ ଦେଇକି ଟିକେ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ସେଠୁ ଦେଲେ, ସେଠୁ ଦେଲେ ସେଠିକି ପଡ଼ିବ। ଷ୍ଟାଇଲ ମାନାତେ। ଘାଣ୍ଟ ଘୁଣ୍ଟି ସରିଲା ପରେ ବର୍ତ୍ତମାନ ଢାଙ୍କୁଣୀ ଘୋଡ଼େଇ ଦେବି। ଫୁଟିଗଲା। 5 ମିନିଟ୍ ପରେ ଆମର ବେସର ପାଣି ଫୁଟିଗଲା। ସେଥିରେ ମାଛ ଅଳ୍ପ ଅଳ୍ପ କରିକି ପକାଇଦେବା, ଗୋଟେ ଗୋଟେ କରିକି। ଗୋଟେ ଗୋଟେ କରିକି ପକାଇବା ବଦଳରେ ମୁଁ କ'ଣ କଲି, ଏକାଥରେ ହିଁ ପକାଇଦେଲି, କାହିଁକିନା ମୋ ଛୁଆ ପଳେଇ ଆସିଲା ଗେଲୁ। ସିଏ କହିଲା, ମାମା ସବୁ ମୁଁ ପକାଇବି। ସେ ହଟା ଲଗାଇଲା, ତ ମୁଁ ସବୁ ଯାକ ଏକାଥରେ ପକାଇଦେଲି। ଏକାଥରେ ଆମେ ପକାଇଦେବା ସତ ଯେ, କିନ୍ତୁ ଆମେ ଧୀରେ ଧୀରେ ପକାଇଲେ ଆମର ସ୍ୱାଦ ଉପରକୁ ଅନୁସାରେ ଛିଟିକି ଲୁଣ ଆସିବନି। ପକାଇଦେବା। ତା ସ୍ୱାଦ ଅନୁସାରେ ଲୁଣଟା ପକାଇଦେବା। ପକାଇ ଦେଇ ସାରିଲା ପରେ ଘାଣ୍ଟ ଘୁଣ୍ଟ କରି ଘୋଡ଼େଇ ଦେବା। ଏଥର ଆମର ମାଛ ତରକାରୀ ବେସର ହେଇଗଲା। ଅଳ୍ପ ସମୟ ଫୁଟିଗଲା ପରେ ଟିନ୍ ଆମର ଟିନ୍ ଟିନ୍। ହେଇଗଲା ମାଛ ତରକାରୀ। ଆଃ, କି ବାସ୍ନା ଆସୁଛି! ୟାକୁ ହିଁ କୁହନ୍ତି ମାଛ ହାୱା ବେସର। ଧର ନା ଧନ, ହାୱା ତାତଲା। ଆପଣଙ୍କୁ କେମିତି ଲାଗିଲା ମୋର ଆପଣଙ୍କୁ ରେସିପି? କେମିତି ଲାଗିଲା ମୋର ଆପଣ ରେସିପି? ମୋତେ କମେଣ୍ଟରେ ଜଣାଇବେ। Thank you so much.